ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ଆସନ୍ତା ପଚିଶ ତାରିଖ ଅପରାହ୍ନ ସମୟରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ରାଜଭବନ ଯିବେ। ସେଠାରେ ତାଙ୍କର ରହଣି ବ୍ୟବସ୍ଥା ରହିଛି ଏବଂ ସେଠାରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟତଃ ଦୁଇ ଦିନ ରାଷ୍ଟ୍ରପତିଙ୍କର ମୁଖ୍ୟ କାର୍ଯ୍ୟକ୍ରମ ରହିଛି, 26 ତାରିଖ ଏବଂ 27 ତାରିଖ। 26 ତାରିଖ କଟକ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26 ତାରିଖ ସକାଳେ ପ୍ରଥମେ କଟକ ଚଣ୍ଡୀଙ୍କର ଦର୍ଶନ କରିବେ ଏବଂ ତାପରେ ପରେ ମଧୁବାବୁ ଏବଂ ନେତାଜୀଙ୍କର ଯେଉଁ ବାସଭବନ ରହିଛି ସେଠାକୁ ଯାଇକି ପରିଦର୍ଶନ କରିବେ ଏବଂ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ମଧ୍ୟ ଯୋଗ ଦେବେ। ତା ସହିତ ନ୍ୟାସନାଲ୍ ଲ ୟୁନିଭର୍ସିଟିର ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ମଧ୍ୟ ସେହିଦିନ ହିଁ ଯୋଗ ଦେବେ ଏବଂ ତା ସହିତ SCB ମେଡ଼ିକାଲ କଲେଜର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ସେଠି ଉପସ୍ଥିତ ରହିବେ ଏବଂ ତାପରେ ପରେ 27 ତାରିଖ ଦିନ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଗସ୍ତ କରିବେ ରାଷ୍ଟ୍ରପତି ଏବଂ ସେଠାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ତାଙ୍କର ଯେଉଁ ହୀରକ ବା ଡାଇମଣ୍ଡ ଜୁବଲି ରହିଛି, ହୀରକ ଜୟନ୍ତୀ ରହିଛି, ସେଠାରେ ମଧ୍ୟ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ଯେହେତୁ ସ୍ଥିର ହୋଇଛି ସେଥିପାଇଁ ରାଜ୍ୟ ସରକାର ଏବଂ ଉଭୟ କଟକ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା, ଯେମିତି ବ୍ଲୁ ବୁକ୍ ଯେଉଁ ନିୟମ ଆଧାରରେ ସୁରକ୍ଷା ବ୍ୟବସ୍ଥା ହୋଇଥାଏ, ସେହି ଆଧାରରେ ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ଏବଂ ଯେଉଁ ଯେଉଁ ସ୍ଥାନକୁ ରାଷ୍ଟ୍ରପତି ଗସ୍ତ କରିବେ ସେହି ଯେଉଁ ସବୁ ସ୍ଥାନଗୁଡ଼ିକରେ ପୂର୍ବରୁ ମଧ୍ୟ ଯେଉଁ କାର୍କେଡ୍ ରିହର୍ସାଲ୍ ମଧ୍ୟ ସେଠାରେ ସବୁ ମକ୍ଡ୍ରିଲ୍ କରାଯିବ ଏବଂ ଯେହେତୁ ରାଷ୍ଟ୍ରପତି ଦାୟିତ୍ୱ ଭାବେ ଦାୟିତ୍ୱ ନେବା ପରେ ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ସେଥିପାଇଁ ଓଡ଼ିଶାବାସୀ ମଧ୍ୟ ଅନେକ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଯେତେ ଥର ବି ରାଷ୍ଟ୍ରପତି ଆସିଥାନ୍ତି ନିଶ୍ଚିତ ଭାବରେ ଏଠି ବ୍ୟାପକ ଆୟୋଜନ କରାଯାଇଥାଏ। ସେଥିପାଇଁ ଉଭୟ ଆମେ କହିପାରିବା ଯେଉଁ ହାଇକୋର୍ଟର ପ୍ରୋଗ୍ରାମ ହେଉ ବା ନ୍ୟାସନାଲ୍ ଲ ୟୁନିଭର୍ସିଟିର ପ୍ରୋଗ୍ରାମ ହେଉ, SCB ମେଡ଼ିକାଲ କଲେଜର ପ୍ରୋଗ୍ରାମ ହେଉ, ଯେଉଁଠି ସବୁ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ଅଛି ସେହି ଜାଗାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି ରାଷ୍ଟ୍ରପତିଙ୍କୁ କେମିତି ସ୍ୱାଗତ କରାଯିବ। ସେମିତି ପ୍ରଦୀପ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସବୁକିଛି ବର୍ତ୍ତମାନ ଚଳଚଞ୍ଚଳ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି, ଆପଣ ବି ନଜର ରଖିଥାନ୍ତୁ ପ୍ରଦୀପ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।